ଦେଖନ୍ତୁ, ଆମେ ଏଇ ବିଷୟରେ ଆମେ ଜାଣିନଥିଲୁ। ଆମେ ମୁଁ ଆସିଲା ପରେ କୋର୍ଟକୁ ପଚରା କଚେରୀ ଆସିଲା ପରେ ମୁଁ ଏଇ ବିଷୟରେ ଦେଖିଲି ଏବଂ ଆମକୁ ଭିତରକୁ ଛାଡ଼ୁନାହାନ୍ତି। ମୁଁ ଜାଣିଲି ଆମର ମଞ୍ଚ ଯେଉଁ ଧାରଣା କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଉପାୟରେ ଚାଲିଥିଲା ତାକୁ ବି ସେମାନେ ଡିଷ୍ଟର୍ବ କରିଛନ୍ତି, ଏବେ ମୁଁ ଯାହା ଜାଣିବାକୁ ପାଇଲି। ତେଣୁକରି ଏଇଟା ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ବୋଲି କାର୍ଯ୍ୟ ବୋଲିକରି ଆମେ ଧରି ନେବାକୁ ପଡ଼ିବ ଏବଂ ଏଇଟାକୁ ଆମେ ନିନ୍ଦା କରିବୁ। ଯେଉଁଟା ଆମର ନେତୃମଣ୍ଡଳୀ ଯେଉଁଟା ଡିସାଇଡ଼ କରିବେ, ଆମେ ସେଇ ହିସାବରେ ଆମେ ଗୋଟେ ସାଧାରଣ ସଭ୍ୟ ଆମେ ବାର୍ର, ଯେଉଁଟା ଆମର ନେତୃମଣ୍ଡଳୀ ଡିସାଇଡ଼ କରିବେ ଆମେ ସେଇ ହିସାବରେ କାର୍ଯ୍ୟକ୍ରମ ହାତକୁ ନେବୁ।